ନମସ୍କାର ଦର୍ଶକ ବନ୍ଧୁ। ଆଜି ଗୋଟେ ନୂଆ ଟପିକ୍, ସେଇଟା ହେଉଛି ମୁଣ୍ଡର ଉକୁଣି। ଆମର ଯେଉଁ ମୁଣ୍ଡରେ ବହୁତ ଉକୁଣି ରହନ୍ତି, ପୋକ ଛୋଟ ଛୋଟ ହେଇକି ସେ ସବୁ ଇଏ ହେଇନ୍ତି, ସେଇଟା ବହୁତ ରାତିରେ ବହୁତ ହଇରାଣ କରନ୍ତି ସବୁ। ତେଣୁକରି ତା ଗୋଟେ ବଢ଼ିଆ ରେମେଡ଼ି ଅଛି। କିଛି ନାହିଁ, ବହୁତ ସହଜ। ଆପଣ ଯେଉଁ ଘରେ ଯେଉଁ କର୍ପୂର ଯେଉଁ ଆପଣ ଆଳତି କରନ୍ତି ଘର ପାଖରେ, କର୍ପୂର ଗୋଟିଏ ମାତ୍ର ପକାଇବେ, ଲିମନ ଲେମ୍ବୁ ହାଫ୍, ଆଉ ସେଥିରେ ପକାଇବେ ଗୋଟେ ହେଉଛି ନଡ଼ିଆ ତେଲ ହାଫ୍ ଚାମଚ। ତାପରେ ନିମ୍ବ ପତ୍ର ଗୁଣ୍ଡ ଶୁଖିଲା ଯଦି ପାଉଡ଼ର ପାରିବେ, ସେଥିରେ ପକାଇବେ ଗୋଟେ ଚାମଚ। ନାଇଁନି କହିଲେ କଞ୍ଚା ଯଦି ମିଳିବ ସେ ଆହୁରି ବଢ଼ିଆ। କଞ୍ଚା ପତ୍ର ଆଣିକି ତାକୁ ଭଲରେ ବାଟିକି ତାକୁ ଇଏ କରିଦେବେ, ସେ ମିଶାଇବେ। ମିଶାଇବି ରାତିରେ ଆପ୍ଲାଏ କରିବେ। ବେଶୀ ପାଣି ମିଶାଇବେନି, ଅଳ୍ପ ଯେତିକି ଯେତିକି ଦରକାର, ଟୋଟାଲ୍ ଯେତିକି ଦରକାର ସେତିକି ମୁଣ୍ଡରେ ଆପ୍ଲାଏ କରିବେ। ରାତିରେ ସମ୍ପୂର୍ଣ୍ଣ ସାରି ସକାଳୁ ମୁଣ୍ଡକୁ ସଫା କରିଦେବେ। ମୁଣ୍ଡକୁ ସେଟା ସମ୍ପୂର୍ଣ୍ଣ ସଫା କରିବେ। ତା ଏଇଭଳିଆ ସପ୍ତାହକୁ ମାତ୍ର ତିନି ତିନି ଥର କରିବେ। ଦେଖିବେ ଆପଣ ନେକ୍ସଟ ସପ୍ତାହରେ ଆପଣଙ୍କର ମୁଣ୍ଡରେ ଉକୁଣି ମରିବ ତ ମରିବେ, ଆଉ ହେବ ନାହିଁ, ଏଇଟା କିନ୍ତୁ ଗ୍ୟାରେଣ୍ଟି। ତାପରେ ଆଉ ଗୋଟେ ସେଥିରେ ବହୁତ ଡେଣ୍ଡ୍ରଫ୍ ହୋଇଥାଏ। ଡେଣ୍ଡ୍ରଫ୍ ଗୋଟେ କ'ଣ କରିବେ? ବହୁତ ସହଜ ଉପାୟ। ଆପଣ ତେଜପତ୍ର କମ୍ ସେ କମ୍ ଗୋଟେ 25 ଗ୍ରାମ ନେବେ ତେଜପତ୍ର। ତାକୁ ଭଲରେ ଫୁଟେଇବେ। ଫୁଟେଇ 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 ଯଦି ଅଧା ହେଇଯିବ, ମନେକର ଯେତିକି ନେବେ, ମନେକର 2 କପ୍ ଆପଣଙ୍କୁ ଦରକାର, 2 କପ୍ରୁ ଫୁଟିଲା ପରେ ଗୋଟେ କପ୍, ଗୋଟେ କପ୍ର ସମ୍ପୂର୍ଣ୍ଣ ମୁଣ୍ଡରେ ଲଗାଇବେ। ସେ ମୁଣ୍ଡରେ ଲଗେଇ ଟିକେ ଛାଡ଼ିବେ ତାକୁ। ନହେଲେ ଗୋଟେ କପ୍ କରନ୍ତୁ, ସେଟା ଅଧା କରନ୍ତୁ, ଯେତିକି ଯେତିକି ଆବଶ୍ୟକତା ଆପଣ ଦରକାର ସେତିକି କରି ଡବଲ୍ କରି ଫୁଟିଲା ପରେ ଅଧା କରାଯାଇଛି, ଆବଶ୍ୟକତା ଯେତିକି ଅଛି ତାକୁ ଆପ୍ଲାଏ କରିବେ। କମ୍ ସେ କମ୍ ସପ୍ତାହକୁ ତିନି ଥର ଆପ୍ଲାଏ କରିବେ। ସପ୍ତାହ ତିନି ଥର ଆପ୍ଲାଏ କରି ସେ ଡେଣ୍ଡ୍ରଫ୍ ରହିବ ନାହିଁ, ଇଏ କିନ୍ତୁ ଗ୍ୟାରେଣ୍ଟି।